ତୁମ ଉପରେ ଶୁଉଥିଲୁ ଆରେ ଏଡ଼େ ଏଡ଼େ ଆଖି କରି କେନ୍ତା ଦେଖୁଛୁ ତୁମ ଉପରେ ନିଦ ହଉଥିଲା ତୁମେ କେନ୍ତା ନିଦ ହଉଥିଲା ଏବେ ଶୁଇଛନ୍ କେ ଏବେ ଶୁଇଛନ୍ ଏବେ ଶୁଇଲେ ତେଲ କେତେବେଳେ ଲଗାବୁ ତେଲ କେତେବେଳେ ଲଗାବୁ ତେଲ ଲଗାଲା ବେଳେ ନାଇଁ କାନ୍ଦବ ତେଲ ଲଗାଲା ବେଳେ ନାଇଁ କାନ୍ଦବ ସୁନା ସୁନା ଆଜି ହେଇକି ଦେଖିଦେବ ସୁନା ଆଜି ହେଇକି ଦେଖିଦେବ ତେଲ ଶୁଶୁ କରିବ କି ଗୁଗୁ କରିବ ନାକ ପୁଲା ପୁଲା କରୁଛ ଯି ମୋର ସୁନ୍ଦରୀ କାଇଛି ମୋ ଧନ କାଇଛି ମୋତେ ପା କରିବ କା ତୁମେ ମୋତେ ଗେଲ କରିବ ତୁମେ ପାଟି ପାଖରୁ ପାଖରୁ କଲ ନ ମୋର ସାଙ୍ଗେ କଥା ହେବ ନଙ୍ଗୁଲି ଧନ୍ଦ ମୋ ନଙ୍ଗୁଲି ଧନ୍ଦ ଶୁଇଲା ବେଳେ ବେଡ଼୍ରେ ଶୁଚୁ କରୁଛନ୍ ବେଡ଼୍ରେ ଶୁଚୁ କରୁଛନ୍ ସବୁବେଳେ ନଙ୍ଗୁ ହେଇଥିସ ପ୍ୟାଣ୍ଟ କାଁ କଲ ତୁମ ପ୍ୟାଣ୍ଟ କାଁ କଲ ତୁମ ପା ହେମୁ କହୁଛ ପା ହେବ କି ମୋତେ ପା କରିବ ବାପା କାହିଁ ଗଲେ ବାପା ଅଫିସ ଗଲେ ଅଫିସ ଯାଇଛନ୍ ବାପା ଦାଦା ମାମାକେ ଭିଡ଼ିଓ କଲ୍ କରିଦେବ